ସିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି। ତମେ ତମେ ରାଜି ହେଲ ତ ଗଲ? ମୁଁ ରାଜି ଅଛି, କିନ୍ତୁ ଦୁଇ ଜଣଙ୍କର ଭୁଲ ଯେହେତୁ ସେ କାଲି ସେଇଠୁ ଗାଁକୁ ଆଣିକି ଆଇଲେ। ଗାଁକୁ ଆଣିକି ଆସିଲେ, ସବୁ ମୋର ଯେଉଁ ଭାଇମାନେ କି ବଡ଼ା ମୁଖିଆ ଯେତକ ସବୁ ତାକୁ ଇଏ କଲେ, ତାକୁ ବାନ୍ଧିକି ରଖିଦେଲେ। ତାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ, ତାଙ୍କ ଘର ଲୋକ ଆସିଲେ। ତାଙ୍କ ଘର ଲୋକ ତ ଏଠିକି ଆସିଲେନି, ଥାନା ଟିକେ ଗଲେ। ଥାନା ସେଠୁ ବଡ଼ା ଭାଣିକା ସେ ତ ସବୁ ରାତି 2ଟା 3ଟା ହେଲାଣି, ସେ ତାଙ୍କର ଯାହା ଘରକୁ ଯିଏ ପଳେଇଲେ। ସେଠୁ ତାକୁ ଏଠି ବସିଥିଲେ, ସେ ତାଙ୍କ ଯେଉଁ ତାଙ୍କ ଦେଇ ଆସିକି ତାଙ୍କୁ ବାଡ଼ାବାଡ଼ି କରିକି ନେଲା। ମୋ ସ୍ୱାମୀ ତ ମୋତେ ଆଉ ରଖିବେ ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ। ତାଙ୍କ ଘରେ ବିଷୟରେ ରାଜି ଥିଲେ, ସବୁ ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି। ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ? ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି 8 ମାସ ହେଲାଣି, ତା ପାଖରେ ଥିଲେ ମୁଁ ତାଙ୍କ ଯାହା ଇଏ କରିବି। ତାଙ୍କର ପାଖରେ ରହିବ? ଆଜ୍ଞା ସାର୍, କ'ଣ କରିବି? 8 ମାସ ହେଲେ ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେନି ନା। 8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି, ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି? ଯିଏ ମୋ ଦିଅରଙ୍କ ସାଙ୍ଗ, ସେ ଆମ ଘରକୁ ଯିବା ଆସିବା କରିକି ଇଏ କରିକି ସେ ଏମିତି କରିଛନ୍ତି। ତମେ ତମେ ରାଜି ହେଲ ତ ଗଲ? ମୁଁ ରାଜି ଅଛି, କିନ୍ତୁ ଦୁଇ ଜଣଙ୍କର ଭୁଲ ଯେହେତୁ ସେ କାଲି ସେଇଠୁ ଗାଁକୁ ଆଣିକି ଆଇଲେ। ଗାଁକୁ ଆଣିକି ଆସିଲେ, ସବୁ ମୋର ଯେଉଁ ଭାଇମାନେ କି ବଡ଼ା ମୁଖିଆ ଯେତକ ସବୁ ତାକୁ ଇଏ କଲେ, ତାକୁ ବାନ୍ଧିକି ରଖିଦେଲେ। ତାପରେ ତାଙ୍କ ଘର ଲୋକଙ୍କୁ ଫୋନ୍ କଲେ, ତାଙ୍କ ଘର ଲୋକ ଆସିଲେ। ତାଙ୍କ ଘର ଲୋକ ତ ଏଠିକି ଆସିଲେନି, ଥାନା ଟିକେ ଗଲେ। ଥାନା ସେଠୁ ବଡ଼ା ଭାଣିକା ସେ ତ ସବୁ ରାତି 2ଟା 3ଟା ହେଲାଣି, ସେ ତାଙ୍କର ଯାହା ଘରକୁ ଯିଏ ପଳେଇଲେ। ସେଠୁ ତାକୁ ଏଠି ବସିଥିଲେ, ସେ ତାଙ୍କ ଯେଉଁ ତାଙ୍କ ଦେଇ ଆସିକି ତାଙ୍କୁ ବାଡ଼ାବାଡ଼ି କରିକି ନେଲା। ମୋ ସ୍ୱାମୀ ତ ମୋତେ ଆଉ ରଖିବେ ରଖିବେନି। ସେ ଯେହେତୁ 8 ମାସ ହେଲା ମୋତେ ନେଇକି ରଖିଲା, ମୋତେ ହଁ ହଁ ସବୁ କଲେ। ତାଙ୍କ ଘରେ ବିଷୟରେ ରାଜି ଥିଲେ, ସବୁ ଘରେ ବି ନେଇକିରି ଦିନେ 2 ଦିନ ବୁଲେଇକି ଆଣନ୍ତି, ସବୁ କରନ୍ତି, କିନ୍ତୁ ତାଙ୍କ ଭଉଣୀ ଆସିକି ବର୍ତ୍ତମାନ ନେଇକି ପଳଉଛନ୍ତି। ଏବେ ତମେ କାହା ପାଖରେ ରହିବା ପାଇଁ ଚାହୁଁଛ? ମୁଁ ସାର୍ କ'ଣ କରିବି? ମୋର ଯିଏ ଇଜ୍ଜତ ନେଇଛି 8 ମାସ ହେଲାଣି, ତା ପାଖରେ ଥିଲେ ମୁଁ ତାଙ୍କ ଯାହା ଇଏ କରିବି। ତାଙ୍କର ପାଖରେ ରହିବ? ଆଜ୍ଞା ସାର୍, କ'ଣ କରିବି? 8 ମାସ ହେଲେ ସିଏ ତ ମୋତେ ମନା କରୁଛନ୍ତି ଆଉ ରଖିବେନି ନା। 8 ମାସ ହେଲା ସିଏ ମୋତେ ରଖିକି ଇଏ କରିକି, ମୁଁ ତାଙ୍କ ପାଖରେ କେମିତି ମୁଁ ରହିବି?